ବନ୍ଧୁଗଣ, ବର୍ତ୍ତମାନ ଇଶ୍ରମ କାର୍ଡ଼ ବନେଇବା ପାଇଁ ସମସ୍ତ ଲୋକ ଚେଷ୍ଟା କରୁଛନ୍ତି। ଆଜି ଆମେ ଆପଣମାନଙ୍କୁ ଘରେ ବସି କିପରି ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ, ତାହା ବିଷୟରେ କହିବାକୁ ଯାଉଛୁ। ଇ ଶ୍ରମ କାର୍ଡ଼ରେ ଆପଣ ମାନେ ବହୁତ ଲାଭ କରିପାରିବେ। ଏହି କାର୍ଡ଼ ପାଇଁ ସାଧାରଣତଃ ଶ୍ରମିକମାନେ ଆବେଦନ କରିପାରିବେ। ଏହି କାର୍ଡ଼ର ଆବେଦନ କରିବା ପାଇଁ ବ୍ୟକ୍ତିଙ୍କୁ 16ରୁ 59 ବର୍ଷ ହେବା ନିହାତି ଆବଶ୍ୟକ। ଯେଉଁମାନେ ବେକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆବେଦନ କରିପାରିବେ। ଇ କାର୍ଡ଼ କରିବା ପରେ ବର୍ଷକୁ ଆପଣଙ୍କର ଆକାଉଣ୍ଟକୁ ମାତ୍ର 12 ଟଙ୍କା କଟିବ। ଯଦି ଆପଣ କୌଣସି ଦୁର୍ଘଟଣା ହେଉଛି ବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ରହୁଛି, ତାହେଲେ ସରକାର ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ମୋବାଇଲ କେମିତି ଆବେଦନ କରିପାରିବା। ମୋବାଇଲରେ ଆବେଦନ କରିବା ପାଇଁ ଆପଣମାନେ ଗୁଗଲ ବ୍ରାଉଜର ଅନ୍ କରନ୍ତୁ। ଗୁଗଲ ଆପଣ ସର୍ଚ୍ଚ କରନ୍ତୁ eShram.gov.in। ଏହାପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ପାଇଁ ଆମ ଆଧାର କାର୍ଡ଼ ଦରକାର ଓ ଆଧାର କାର୍ଡ଼ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଆମ ପାଖରେ ଥିବା ଦରକାର, କାରଣ ସେଇ ନମ୍ବର ଓଟିପି ଯିବ, ଯାହାଦ୍ୱାରା ଆମେ ରେଜିଷ୍ଟ୍ରେସନ କରିପାରିବା। ଏହାପରେ ଆମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସସି କାର୍ଡ଼ ଦରକାର। ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ କରିବା ପରେ ଆପଣମାନେ ତଳେ ଦେଇଥିବା ପିଏଫ୍ ଓ ସିଏସ୍ଆଇସି ଅପସନରେ ନଲ୍ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ଓଟିପି ଆସିବ ଓ ପୁଣି ଥରେ ଆପଣ ଆଧାର ନମ୍ବର ଦେବେ। ଏହାପରେ ଆପଣ ସବମିଟ୍ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜ ବିଷୟରେ ସମସ୍ତ ତଥ୍ୟ ଦିଅନ୍ତୁ। ଏହାପରେ ଆପଣ ପଞ୍ଜୀକରଣ କରିଦିଅନ୍ତୁ। ପଞ୍ଜୀକରଣ କରିବା ପରେ ଆପଣଙ୍କ ଇଶ୍ରମ କାର୍ଡ଼ ବ୍ରାଉଜରର ଶୋ କରିବ। ତାଙ୍କ ଆପଣ ତାକୁ ଆପଣ ପିଡିଏଫ୍ରେ ଡାଉନଲୋଡ୍ କରିଦେବେ ଓ ଆପଣଙ୍କ ଆଡ୍ରେସକୁ ଇ ଇ କାର୍ଡ଼ ଆସିଯିବ। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଆମ ପୋଷ୍ଟ କେମିତି ଲାଗିଲା, ଆମ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଧନ୍ୟବାଦ।